ଆଜି ମହାମହିମ ରାଜ୍ୟପାଳ ଓଡ଼ିଶା ପ୍ରଫେସର ଗଣେଶୀ ଲାଲଙ୍କୁ ମୁଁ 8 ଖଣ୍ଡ ପୁସ୍ତକ ତାଙ୍କୁ ଅର୍ପଣ କଲି। ଯେଉଁ ପୁସ୍ତକ ଆମ ପାଠ୍ୟ ଖସଡ଼ା ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠକ ପାଠିକାମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ପୁସ୍ତକ, ତା ଭିତରେ ଥିଲା ରାଜର୍ଷି ଅଟଳ ବିହାରୀ ବାଜପେୟୀ, ଆଉ ଗୋଟେ ଥିଲା ପ୍ରଗତିର ସାରଥୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଉପରେ ଗୋଟେ ବହି ଥିଲା। ଆଉ ଗୋଟେ ବହି ଥିଲା ଆମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟେ ବହି ଥିଲା, ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ବହିଟା ମଧ୍ୟ ଥିଲା। ତା ସହିତ ଯୋଗ ଉପରେ ବହି ଥିଲା, ଭାରତୀୟ ନାରୀ ଉପରେ ବହି ଥିଲା। ଏମିତି 8 ଖଣ୍ଡ ପୁସ୍ତକ ତାଙ୍କୁ ଅର୍ପଣ କଲି। ଅର୍ପଣ କରିବା ସହିତ ସବୁଠୁ ବଡ଼ କଥା ହେଉଛି ନରେନ୍ଦ୍ର ମୋଦିଙ୍କର, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯେଉଁ 2ଟି ପୁସ୍ତକ ଦିଲ୍ଲୀରେ ଲୋକାର୍ପଣ ହୋଇଥିଲା, ଏବଂ ସେଇ 2ଟି ପୁସ୍ତକ ନବଭାରତ ନିର୍ମାତା ନରେନ୍ଦ୍ର ମୋଦି, ରାଷ୍ଟ୍ରର ଜାଗ୍ରତ ପ୍ରହରୀ ନରେନ୍ଦ୍ର ମୋଦି, ଏଇ 2ଟି ମଧ୍ୟ ଆଜି ମହାମହିମ ରାଜ୍ୟପାଳଙ୍କୁ ଅର୍ପଣ କରିବା ସହିତ ପଞ୍ଚଦଶ ରାଷ୍ଟ୍ରପତି ମହାମହିମ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅଙ୍କ ଉପରେ ରଚନା କରାଯାଇଥିବା ଯେଉଁ ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଯାହାକୁ ଗତ 16 ତାରିଖ ଦିନ ଦିଲ୍ଲୀରେ ଅର୍ପଣ କରାଯାଇଥିଲା ରାଷ୍ଟ୍ରପତି ଏବଂ ମନ୍ତ୍ରୀମାନଙ୍କୁ, ଏବଂ ମୁଁ ନିଷ୍ପତ୍ତି ନେଇଥିଲି ସେ ବହିଟାକୁ ମହାମହିମ ରାଜ୍ୟପାଳଙ୍କ ହାତରେ ତାକୁ ଲୋକାର୍ପଣ କରିବା ପାଇଁ ସେ ସୁଯୋଗ ଆଜି ମିଳିଲା। ଆଜି ପିଆର୍ଓ ଯେ ରକ୍ଷକ ନାୟକ ଆମର ବଡ଼ ଭାଇ, ତାଙ୍କର ସହଯୋଗ ସଂଯୋଜନାରେ ଆଜି ସେଇ ବହିଟିକୁ ଆଜି ଲୋକାର୍ପଣ କଲେ। ମହାମହିମ ରାଷ୍ଟ୍ରପତିଙ୍କ ଉପରେ ରଚନା କରାଯାଇଥିବା ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ପୁସ୍ତକକୁ ଆଜି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାକୁ ଲୋକାର୍ପଣ କଲେ। ଏହା ଅତ୍ୟନ୍ତ ମୋତେ ଖୁସି ଲାଗୁଛି, ଅତ୍ୟନ୍ତ ଆନନ୍ଦର କଥା। ସତ କହିବାକୁ ଗଲେ ମୁଁ କ'ଣ ଲେଖିଛି, ମୁଁ ଲେଖିବା ପାଇଁ କିଏ, ମୋର କ'ଣ ସେ ଜ୍ଞାନ ଅଛି, ମୁଁ ନୁହେଁ, ମୋର କିବା ଗ୍ରନ୍ଥ ମୋର ସହଜ ଅଥବା ମୁଇଁ ଜାଣିଛି ବୁଝିଛି ହେଜିଛି ସଂସାର ସେହି ମୋ ପରାଣ ସାଇଁ, ସେ ଯାହା ଡାକନ୍ତି ତାହା ମୁଁ ଲେଖ ହେଇତିଳେ ନାହିଁ ମୋର ଜ୍ଞାନ, ଏଭବ ସଂସାରେ ଜନ୍ମ ଲଭିଛି ମୁଁ ତ ଅଧମ ସନ୍ତାନ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 3037 ପୁସ୍ତକ ପ୍ରକାଶ ପାଇସାରିଲାଣି, ଆହୁରି ମଧ୍ୟ ସହସ୍ରାଧିକ ପୁସ୍ତକ ଲେଖା ସରିଛି, ଛପା ଯାଇ ନାହିଁ। ଗୋଟିଏ ଘଣ୍ଟା ରାତିରେ ଶୁଏ ଲେଖାଲେଖି କରେ। ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ତାଙ୍କ ଆତ୍ମଜୀବନୀ, ତାଙ୍କ କୃତି, କୃତିତ୍ୱ, ଏବଂ ସେ କ'ଣ କରିଛନ୍ତି ତାଙ୍କ ଉପରେ ମୁଁ କାହିଁକି ଲେଖିବି, ଏବଂ ସେ କ'ଣ କରିଛନ୍ତି ସମାଜ ପାଇଁ ତାଙ୍କର କ'ଣ ଅବଦାନ ଅଛି ତାକୁ ବେଶୀ ଫୋକସ୍ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଟା ଲୋକମାନଙ୍କ ପାଇଁ କାମରେ ଆସିବ। ରାଷ୍ଟ୍ରପତିଙ୍କୁ ଯେଉଁ ଦେଖା କରିବାକୁ ଯାଇଥିଲି ଏବଂ ପୁଣି ମଧ୍ୟ 7-8 ଦିନ ଭିତରେ ଯାଉଛି, ଯିବାକୁ ତାଙ୍କୁ ଯାଉଛି। ଜଣେ ରାଷ୍ଟ୍ରପତି ଜଣେ ସାଧାରଣ ପରିବାରରୁ ଆସିଛନ୍ତି, ଏବଂ ସାଧାରଣ ପରିବାରରୁ ଆସିକି ଗୋଟେ ଭାରତର ଏକ ବିରାଟ ସାମ୍ବିଧାନିକ ପଦିକ ଶ୍ରେଷ୍ଠ ସାମ୍ବିଧାନିକ ପଦବୀରେ ସେ ଅଭିଷିକ୍ତ ହୋଇଛନ୍ତି। ଏବଂ ସେଇଦିନ ମୋତେ ଖୁସି ଲାଗିଥିଲା ଯେଉଁଦିନ ଜଣେ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଉ ଜଣେ ରାଜ୍ୟପାଳକୁ ଡକ୍ଟର ଅଫ୍ ଲିଟରେଚର୍ ଉପାଧି ଦେଉଛନ୍ତି, ଯେଉଁ କଲେଜରୁ ସେ ପାଠ ପଢ଼ିଥିଲେ, ରମାଦେବୀ ବିଶ୍ୱବିଦ୍ୟାଳୟରୁ ଯେଉଁ ପାଠ ପଢ଼ିଥିଲେ ସେ ବିଦ୍ୟାଳୟରେ, ତାଙ୍କୁ ଯେତେବେଳେ ଡକ୍ଟର ଅଫ୍ ଲିଟରେଚର୍ ଉପାଧି ତାଙ୍କୁ ଦେଉଛନ୍ତି, ସେଇଦିନ ଗୋଟେ କ୍ୟୁରିସିଟି ଜାଗ୍ରତ ହୋଇଥିଲା ମନ ଭିତରେ, ଭାବିଥିଲି ତାଙ୍କ ଭିତରେ କିଛି ଅଛି, ସେଇଠୁ ତାଙ୍କ ଭିତରେ କିଛି ତଥ୍ୟ ସଂଗ୍ରହ କରିବାକୁ ଆରମ୍ଭ କରିଥିଲି। ବହୁତ ତଥ୍ୟ ସଂଗ୍ରହ କରିଛି, ତାଙ୍କ କୃତି, କୃତିତ୍ୱ, ତାଙ୍କ ଜୀବନୀ, ତାଙ୍କର ପାରିବାରିକ ଜୀବନ, ରାଜ୍ୟପାଳଠୁ ଆରମ୍ଭ କରି ଛାତ୍ର ଜୀବନ ପର୍ଯ୍ୟନ୍ତ ସବୁ ଦିଗକୁ ଚେଷ୍ଟା କରିଛି ଆଣିବା ପାଇଁ। ତାଙ୍କ ଗାଁକୁ ମଧ୍ୟ ଯାଇଛି, ଘର ବୁଲିଛି, ଘରେ ଖାଇକି ଆସିଛି, ତାଙ୍କ ପରିବାର ଲୋକମାନଙ୍କ ସହିତ ମିଶିଛି, ଏବଂ ମୋ ସହିତ ତୁଳସୀରାମ ଜଗତ ଯାଇଥିଲେ, ଆଡ଼ଭୋକେଟ୍ ମହେଶ ରାୟ ଯାଇଥିଲେ, ମୋ ସାଙ୍ଗରେ ସନ୍ଦୀପ ସାହୁ ଯେ ମାନେ ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ମୋ ସହିତ ଅଛନ୍ତି। ତେଣୁ ସବୁ ତାଙ୍କର ଇଚ୍ଛା, ବିଭଙ୍କ ନିର୍ଦ୍ଦେଶ।